ଦେଖୁଥିଲି ଆମର କେନାଲ ହେଇପାରୁଛନ୍ତି ବି ହଉଛି। ମୁଁ ପଚାରିଲି ଆମର ରାମ ଭାଇଙ୍କୁ, ସେ ରାମ ଭାଇ ଏଇଟା କ'ଣ ଖୋଳାଖୋଳି ଚାଲିଛି ନା କେନାଲ ଚାଲିଛି ବୋଲି, ବାପରେ କେନାଲ ସରିଲେ। ମୁଁ ଆଜ୍ଞା ସାତ ବର୍ଷ ମୋତେ ହେଇଥିଲା, ମାନେ ସପ୍ତମ କ୍ଲାସରେ ପଢ଼ୁଥିଲି, ମାନେ ବାର ତେର ବର୍ଷ ହେଇଥିବ, ସତସ୍ତରୀ ଅଠସ୍ତରୀ ମସିହା କଥା। ତାକୁ ଗଣିକି କେତେ କହିଲ, ସୁନୀଲ ବାବୁ ତମେ ବ୍ୟବସାୟୀ ଲୋକ ଠିକ୍ ସେ କହିପାରିବ, ମାନେ ହିସାବ କିତାବ ରାଜସ୍ଥାନୀ ବ୍ରାହ୍ମଣ କେତେ ବର୍ଷ, ବୟାଳିଶ ଚଉରାଳିଶ ବର୍ଷ, ମୋତେ ତେପନ ହେଲାଣି, ଆମେ ବୟାଳିଶ ଚଉରାଳିଶ ବର୍ଷ ତଳେ ଆମେ ଆସିଥିଲୁ ଛୋଟ ପିଲା ଭାବେ ହେଲିକପ୍ଟର ଦେଖିବା ପାଇଁ। ମୋ ସବୁ କକା ଦଦା ବାବା ମାନେ ଆସିଥିଲେ ସଭା ଶୁଣିବା ପାଇଁ, ମୁଁ ଆସିଥିଲି ହେଲିକପ୍ଟର ଦେଖିବା ପାଇଁ, ସତ କହୁଛୁ। ସତସ୍ତରୀ ମସିହାରେ ଅଠସ୍ତରୀ ମସିହାରେ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ମହୋଦୟ ଥିଲେ, ବିଡ଼ି ଜ୍ୟୋତି ଆମର ରାଜ୍ୟପାଳ ଥିଲେ, ମାନ୍ୟବର ନୀଳମଣି ରାଉତରାୟ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଅଦ୍ୱୈତ ପ୍ରସାଦ ସିଂ ଆମର ଜିଲ୍ଲାର ମନ୍ତ୍ରୀ ଥିଲେ, ଅବିଭକ୍ତ ଜିଲ୍ଲା ସେତେବେଳେ ଥିଲା, ପବିତ୍ର ମୋହନ ପ୍ରଧାନ ଆମର ସେତେବେଳେ ଲୋକସଭାର ସଦସ୍ୟ ଥିଲେ, ବୃନ୍ଦାବନ ବେହେରା ଆମର ସେ ଅଞ୍ଚଳର ଏମଏଲଏ ଥିଲେ। ଏହିମାନଙ୍କ ଉପସ୍ଥିତିରେ ସମଲ ବ୍ୟାରେଜ ହେଇଥିଲା। ବୟାଳିଶ ବର୍ଷରେ ମୁଁ ଦେଖୁଛି ଢେଙ୍କାନାଳ ଆମ ସଦର ମହକୁମା ପର୍ଯ୍ୟନ୍ତ କେନାଲ ଚାଲିଛି। ଚାଲ ମହାପ୍ରଭୁ ଜଗନ୍ନାଥ ଯେବେ ଚାହିଁବେ କେନାଲ କାମ ପୁରା ହେବ, ପାଣି ମାରିବ, ତାପରେ ଆମ ଅଞ୍ଚଳ ଚାଷୀମାନଙ୍କର ଉନ୍ନତି ହେବ। ତାପରେ ବି ଆଜି ଭାରତ ବର୍ଷର ଓଡ଼ିଶାର ଚାଷୀମାନେ ଏତେ ଉତ୍ପାଦନ କଲେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆଶୀର୍ବାଦରୁ ବିଶ୍ୱର ଲୋକମାନଙ୍କୁ କହିଲେ ଯେ ମୁଁ ଖାଦ୍ୟାନ୍ନ ପହଞ୍ଚେଇ ପାରିବି, ମୋ ଦେଶ ଲୋକମାନଙ୍କ କଥା ମୁଁ ବୁଝୁଛି, ଆପଣଙ୍କ କଥା ବି ବୁଝିପାରିବି। ଏଇଟା ଭାରତ ପାଇଁ ଗୌରବର କ୍ଷଣ, ଗୌରବର ମୁହୂର୍ତ୍ତ। ମୁଁ ଆଜି ଆପଣଙ୍କ ସାଙ୍ଗେ ମିଶିକି ବହୁତ ଆନନ୍ଦିତ। କେବଳ ପ୍ରଧାନମନ୍ତ୍ରୀ ଏ ଗୋଟିଏ କାମ ଦେଖିବା ପାଇଁ କହିନାହାନ୍ତି, ଏଇ 7 ଅପ୍ରିଲରୁ 20 ଅପ୍ରିଲ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମକୁ ରଚନା କରାଯାଇଛି। ସହରାଞ୍ଚଳର ଗରିବ ଠେଲା ବାଲା ବୁଲା ବେକାରୀମାନଙ୍କ ପାଇଁ ନିଧି ଯୋଜନା କରାଯାଇଛି, ସ୍ୱନିଧି, ତାକୁ ବି ଦେଖିବାର ଆବଶ୍ୟକତା ଅଛି ଠିକ୍ ସେ ଚାଲୁଛି ନା ନାହିଁ। ଘରେ ଘରେ ପାଇପରେ ପିଇବା ପାଣି ପାଇଁ ନରେନ୍ଦ୍ର ମୋଦି ଟଙ୍କା ପଠାଉଛନ୍ତି, ସେ ପହଞ୍ଚୁଛି ନା ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 26 ଲକ୍ଷ ଘର, ମାନେ ପାଖାପାଖି 35,000 କୋଟି ଟଙ୍କାର ଦାୟିତ୍ୱ ବିଗତ 5 ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ନେଇଛନ୍ତି, ଇଏ କାମ ହଉଛି ନା ନାହିଁ? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ ପହଞ୍ଚିଛି, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ ଲାଇନ୍ ଘରେ ଘରେ ପହଞ୍ଚିଛି। ଆଜି ଆକାଂକ୍ଷୀ ଜିଲ୍ଲାରେ ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାଷ, ଫଳ ଚାଷ, ପନିପରିବା, ୟାର ମାର୍କେଟିଂ ବ୍ୟବସ୍ଥା, ଶଙ୍କରପୁର ଆମର ଅଞ୍ଚଳର ଗୋଟେ ବହୁତ ବଡ଼ ପରିବା ମଣ୍ଡି, ୟାର ବିକାଶ କରିବାର ଆବଶ୍ୟକତା ଅଛି। ଏଥିରେ ଆଜି ନରେନ୍ଦ୍ର ମୋଦି ଅନେକ ଯୋଜନା ତିଆରି କରୁଛନ୍ତି, ଏଗୁଡ଼ିକ ରାଜ୍ୟ ସରକାରମାନେ ମିଶିକି ଗରିବଙ୍କ ଉଦ୍ଦେଶ୍ୟରେ। ଏବେ ଏବେ ଭୋଟ ସରିଲା, ଫେର ଆଉ 2 ବର୍ଷ ପରେ ଭୋଟ ହବ, ଯାହା ଭୋଟରେ ହବ ତାହା ହବ, କିନ୍ତୁ ଏ ଯେଉଁ ମଝି ସମୟରେ ଆବଶ୍ୟକତା ଅଛି ସମସ୍ତେ ମିଳିମିଶି ଗରିବଙ୍କ ପାଇଁ କାମ କରିବାର ଆବଶ୍ୟକତା ଅଛି। ୟାର ଦାୟିତ୍ୱ କେବଳ ଯିଏ ଜିତୁଛି ତାର ନୁହେଁ, କିମ୍ବା ଯିଏ ଲଢୁଛି ତାର ନୁହେଁ, ଯେଉଁମାନେ ୟାର ଲାଭାର୍ଥୀ ହେବେ, ଯେଉଁମାନେ ୟାର ହିତାଧିକାରୀ ହେବେ, ୟାକୁ ସେମାନଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ସେ ପାଇଁ ଏ ସାମାଜିକ ନ୍ୟାୟ ପଖୱାଡ଼ା, ଏ ସାମାଜିକ ନ୍ୟାୟ ପଖୱାଡ଼ା କେତେବେଳେ ପୁରା ହବ? ବନ୍ଧୁଗଣ, ମୁଁ ଆଜି ଅତ୍ୟନ୍ତ ସୌଭାଗ୍ୟଶାଳୀ, ନିଜକୁ ଗୌରବାନ୍ୱିତ ମନେ କରୁଛି, ମୁଁ ଆଜି ଢେଙ୍କାନାଳକୁ ଆସିଛି। କୋଉ ଢେଙ୍କାନାଳ? ଯେଉଁ ଢେଙ୍କାନାଳ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା ସ୍ୱତନ୍ତ୍ରତା ପାଇଁ, ଯାହାର ପରିଚୟ ବାଜିରାଓ ସାଙ୍ଗେ ଯୋଡ଼ି ହେଇକି ଅଛି, ଯାହାର ପରିଚୟ ବିରାଟ ପରାକ୍ରମ ସାଙ୍ଗେ ଯୋଡ଼ି ହେଇକି ଅଛି। ଆଜି ସର୍ବଭାରତୀୟ ସ୍ତରରେ ଆମ ଅଞ୍ଚଳର ବୀରମାନଙ୍କୁ ପହଞ୍ଚେଇବା ପାଇଁ ପଡ଼ିବ, ବିଶ୍ୱରେ ପହଞ୍ଚେଇବା ପାଇଁ ପଡ଼ିବ। ମୋ ପାଇଁ ଏକ ପରମ ସୌଭାଗ୍ୟର ଅବସର ଏବେ ଅଛି, ଭାରତର ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି।
किसी दिन पूर्वे मुझे अंचल को आसी गत अक्टोबर मस बेले मुकी महिमा गोसाई को उपरे अनुसंधान करा जीवो गवेषणा करा जीवो आमे ओडिया लोक माने गोसाई करो भगवान करो महिमा भगवान करो ख्याति संपर्क करो अवगत ओडिशा झारखंड छत्तीसगढ़ गरीब लोक माने भी अवगत जातीय संघ रे भी महिमा गोसाई करो वक्तव्य को उल्लेख करा जाय छी मो जीवन पछे नरके पड़ी थाउ जगत उद्धार हो याको आवश्यकता अच्छी एकविंश शताब्दी रे नुआ पीढ़ी रे लोक माने को बुझेबा पई से पई ए पर्यंत मु कहि दिल किछि विश्वविद्यालय या उपरे गवेषणा करिले बाज भेटाना माटी रे महिमान पर ये कर्मस्थल रे उल्लेख करबा पई चाहिबी पत्रकार बंधु माने को उपस्थित उल्लेख करबा पई चाहिबी दिल्ली विश्वविद्यालय आ गुरु घासीदास विश्वविद्यालय जबलपुर आम छत्तीसगढ़ रो दुईटी गवेषणा केन्द्र भितर स्थापना करिसेंती भीम भोईर काम उपरे रिसर्च करबा पई आगामी दिन रे आम राज्य रो आम जिल्ला रो शिक्षा संस्कृति रोजगार स्वाभिमान को भी बढ़ेबा पई आम समस्त मिसिकी काम करिवार आवश्यकता अछि आम जिला आकांक्षी जिला प्रधानमंत्री को विशेष दृष्टि रे रही जिला जो जिला विषय रे चिकित्सा केते हला रोजगार केते हला केते बढ़िला केते कमिला केते भुकिला भुकिला खाइबा पई पाइले ना नाही ए पर्यंत तदारक करथुवा टीका केते गला शिशु मान को टीका केते गला स्वास्थ्य सेवार व्यवस्था कौन ये सब को मासक थे समीक्षा कर 115 जिला भितर भी आम ढेकाना जिला अच्छे आज से ही अवसर में मुझे आपण पाखे भी आज पहुंची थी प्रधानमंत्री गरीब कल्याण योजनार ये सामाजिक न्याय पक्षर अवसर में आपण संगे मिसार आप सुजोग दे खुशी प्रधानमंत्री पठाई चाउल आज गरीब लोक मान मिलू एटा ही उद्देश्य थिला आसंतु ये कोरोना रो उपरांत जो नुआ अर्थनीति तैयारी होउछ सेतरे शामिल हवा विश्वर परिस्थिति अति जटिल अछि रशिया आ यूक्रेन रो लड़ाई रो अर्थनैतिक कुप्रभाव विश्वर अर्थनीति ऊपर अछि तार प्रभाव भारत रे भी अछि याकु मु मंत्री हेला पर स्वीकार करबा कोनसी दुविधा नै विकट समय किंतु आम समस्ते आम घरे सब दुर्बल लोकर चिंता करने एकाठी होती गरीब कल्याण एकाठी होती प्रधानमंत्री यह ही आह्वान करपण मैंने ये रौद्र तापर भी ये उपस्थित रही थी कृतज्ञता ज्ञापन करके मोर वक्तव्य शेष करती धन्यवाद भारत माता की जय बंद।